ମାନେ 100 ଗ୍ରାମ 100 ଟଙ୍କା ଦେଖାଅ କୁ ଆଣିଛ ଖାଲି ତ ମାଛ ଆଉ ଖାଲି ମାଛ ଆ ବଡ଼ ପିସ୍ଟେ ଅଛି ତ କ'ଣ ଚଳିବ କେତେ ଖାଉଛ ଖାଅ ପୁଣି ପୋଖରୀ ମାଛ ମରା ହେଇଥିଲା ଯେ ପୁଣି ନେଇକି ଆସିଲେଣି ବେଶୀ ଅଧିକ ନୁହଁ ଅଳ୍ପ ଅଳ୍ପ ମାଛ ଘରକୁ ତ ଖାଲି ମାଛ ପରେ ମାଛ ଆସୁଛି ଆଉ ମାନେ ମାଛ କାମ କରିକରି ଏତେ ବିରକ୍ତିଆ ଲାଗିଲାଣି ଆପଣମାନେ ବିଶ୍ୱାସ କରିବେନି ଏବେ ଦେଖନ୍ତୁ ମୁଁ କ'ଣ କରୁଛି ଦେଖନ୍ତୁ ସେଠି ଶୁଖୁଆ ଶୁଖା ହେଇଛି ଏଠି ମୁଁ ଜଗିକି ବସିଛି ତ ଏମିତି କଥା ମାନେ ଏତେ ପରିମାଣରେ ଖାଲି ଚୁନା ମାଛ ଆଣିଲେ ଯେ ମୁଣ୍ଡ ଖରାପ ପୁରା ଚୁନା ମାଛ ଖାଇବୁ କେତେ ବା ତାପରେ ଖାଲି କେରାଣ୍ଡି ମାଛ ପୁରା ଆଉ ତ ଚୁନା ଦିଦି କହିଲେ କରାଣ୍ଡି ମୁଁ କହିଲି ନାଇଁ ଆମ ସାଇଡ଼ରେ ଏଇଟା କେରାଣ୍ଡି ତ ଦିଦି ତମ ସାଇଡ଼ରେ କରାଣ୍ଡି ଆମ ସାଇଡ଼ରେ କେରାଣ୍ଡି ତ ଏମିତି ତ ଏଇ ମାଛ ସବୁ ଆଣିଥିଲେ ଦେଖନ୍ତୁ ସବୁ ଶୁଖୁଆ କରିକି ରଖିଛି ଏଇଟା ଶୁଖୁଆ ଗୋଟେ ଡବାରେ ଡବେ ହେଇକି ଭିତରେ ରହିଛି ଆଉ ଏଇଥିରେ ଏତକ ଶୁଖୁଆ ରଖିଦେଇଛି ହେରା ନାଇଁ ହେରା ଚୁଟି ହେଇଛି ରଖିଦିଅ ଆଉ ମୋ ପୁଅମାନେ ଚୁଟି ଫୁଟି କାଟିକି ଅବିକା ରେଡ଼ି ହେଇକି ଆସିଛନ୍ତି ଗାଧୁଆ ପାଧୁଆ ତାର ସରିଲାଣି ସରୁଆ ପାଖା ଏ ମା ବନିକି ଆଣିଲେଣି ଉଠିଯା ବୋଉ ହେପଟେ ବନେଇକି ପକେଇକି ବସିଲେଣି ମାଛଟାକୁ କାଟିଲେ ମୋ ପୁଅ ଦି ଜଣ ଯାକ ଖାଇବେ ହଁ ଗୋଟେଇ ଦେ ଗୋଟେଇ ଦେ ଗୋଟେଇ ଦେ ମୋ ସୁନା ପୁଅଟା ତଳେ ପଡ଼ିଲା ଗୋଟେ ଦେ ହେଟା ପକେଇଦେ ଯା ଏଇଟା ତସଲାଟା ନେଇକି ମାଆଙ୍କୁ ଦେଇଦେ ହାତ ଧୋଇକି ପଡ଼େ ପକେଇଦେ ଟେକିଦେ ତସଲା ଟେକିଦେ ମାଆଙ୍କୁ କହ କହ ଏଇ କଟା ପିସ୍ଟା କାଟିଦେଲେ ତୋ ପାଇଁ ଭାସିଦେବା ହେଇଟା ହଁ ତସଲା ସହ ନେଇଯା ଆଉ ଦି ଜଣ ଯାକ ପୁରା ଚୁଟି କାଟିକି ରେଡି ଏ ପନିକି ପଡ଼ିଛି ଇଆଡ଼େ ତାଙ୍କର ଆନୁଆଲ ଫଙ୍କସନ୍ ଆଜି ସେଥିପାଇଁ ଚୁଟି ଫୁଟି କାଟିକି ପୁରା ରେଡି ହେଇକି ଅଛନ୍ତି ଆଉ ରୋଷେଇ ବି ମୋର ସରିଲାଣି ଓ ସେପଟେ ମାଛ କାଟିବେ ରୋଷେଇ ସରିଲାଣି ଚାଲନ୍ତୁ ଦେଖେଇବି କ'ଣ କରିଛି ଆମ ଘର ନା ପୁରା ଆଇଁଷିଣିଆ ଗନ୍ଧ ହେଉଛି ମୁଣ୍ଡ ଖରାପ ଆଉ ଫ୍ରିଜ୍ରେ ଆପଣଙ୍କୁ ସେଦିନ କହିଲି ଦେଖେଇବି ବୋଲି ଆଉ ଦେଖେଇ ପାରିଲିନି ଫ୍ରିଜ୍ରେ ଏବେ ବି ସୁଦ୍ଧା ମାଛ ଦେଖନ୍ତୁ ଏଟା ଅଛି ମାଛ ପୁଣି କଙ୍କଡ଼ା ଏପଟେ ଅଛି ମାଛ ଆଉ ଏପଟେ ଦେଖନ୍ତୁ ଚିକେନ୍ ଆଣିଥିଲେ ଯେ ଚିକେନ୍ ଅଛି ଚିକେନ୍ କଷା ଚିକେନ୍ ଝୋଳ ଏମିତି ଅଛି ଆଉ ଏପଟେ ଖାଲି ଆଇଁଷ ଭର୍ତ୍ତି ଆମ ଘର ମାନେ କେଉଟ ଘର ହେଇଗଲା ଆଉ ତେଲିରୁ ଆମେ କେଉଟକୁ ଟ୍ରାନ୍ସଫର୍ ହେଇଗଲୁ ଏଇଟା ରହିଲା ଶାଗ ଭଜା ଇଏ ରହିଲା ସୋୟାବଡ଼ି ତରକାରୀ ଆଉ ଭାତ ଏଠି ଦେଖନ୍ତୁ ପୁଣି ଚୁନା ମାଛ ବିଶ୍ୱର ଏମିତି ସବୁ ସବୁ କରିକି ରଖିଛୁ ଖିଆ ପିଆ ହେବ ଏପର୍ଯ୍ୟନ୍ତ ଖାଇନୁ ସେପଟେ କାମ ଲାଗୁଛି ଆଉ ବୋଉ ସେପଟେ କଟାକଟି କଲେଣି ପିଲାମାନଙ୍କ ପାଇଁ ଆଗ ଦୁଇ ପିସ୍ ଭାଜିଲେ ଏଇଟା ତ ଚୁନା ମାଛ ପୁରା ସେ ମାଛ ବି ଯେଉଁ ଆଣିଛନ୍ତି ବେଶୀ ବଡ଼ ସାଇଜ୍ର ନୁହଁ ଖାଇପାରିବେନି ଗୋଟିଏ ପିସ୍ ମାଛ ଭଲ ଅଛି ତ ସେଇଟା ଖାଇ ଏ ଭାଙ୍ଗିନି ମୋ ସଜନା ଗଛକୁ ଭାଙ୍ଗି ସାରିଲାଣି ମୋ ପୁଅ ଦେଖନ୍ତୁ କେଉଁଠି ବସିଛି ଇଆଡ଼ା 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 ଇଆଡ଼ି ଇଆଡ଼ି ଇଆଡ଼େ ଆହାରି ଆହାରି ସଜନା ଗଛ ଭାଙ୍ଗିନି ଆଉ ବୋଉ ସେପଟେ ସେ ତାଙ୍କର କଟାକଟି ଡ୍ୟୁଟିରେ ମୁଁ ଏପଟେ ଶୁଖୁଆ ଜଗୁଛି ଚାଲି ଶୁଖୁଆକୁ ନେଇକି ଘରେ ଥୋଇଦେବି ଆଉ ନହେଲେ ବିଲେଇ ଫିଲେଇ ଖାଇଦେବ ଏଠି ଜଗିକି ବସିବାକୁ ପଡ଼ିବ ମାଛ ଭାଜିଲେ
ଶୁଖୁଆକୁ ଏଠି ଛାଡ଼ିଦେଲେ ବିଲେଇ ଆସିକି ନହେଲେ ଧରିକି ଚମ୍ପଟ ମାରିବ। ବାସ୍ନା ବହୁତ ବଢ଼ିଆ ଆସୁଛି, ଚୁଲି ଶୁଖୁଆଠୁ ଟେଷ୍ଟ ଆଉ କେଉଁଥିରେ ନାହିଁ ନା ବୋଉ, ଚୁଲି ଶୁଖୁଆଟା ପୁରା ଟେଷ୍ଟି। ଚାଲନ୍ତୁ ଦେଖାଉଛି, ଏଇଟା ବୋଧେ ବଡ଼ ମାଛରେ ପଡ଼ିଥିଲା ଯେ କାଟିଛନ୍ତି ବଡ ବଡ। ବେଶୀ ବଡ଼ ସାଇଜ ମାଛ ନାହିଁ। ହଁ ଏଇଟା ବି ବଡ ମାଛଟା ତ କାତି ବଡ ବଡ ଯେ ଛାଡୁ ପଇସା ଭଳିଆ ତା କାତି ପୁରା ହେଇଛି। ବୋ କାଟିକି ଆଗ ଏରା ଦେଇଦେଲେ ନାଇଁ ଭାଜିଦେଲେ ବଡ଼ ମାଛଟା ଯେଉଁ ଚାରିଟା ପିସ୍ ହେଇଛି ସେ ସମସ୍ତେ ଚାରି ଜଣ ଯାକ ଚାରି ପିସ୍ ଖାଇବେ। ଆୟୁଷ ମାଛ ଭଜା ସରିଲା, ସରିଲା ବୋଲି ବୋଉ ସେପଟେ କେଳଉଛନ୍ତି ଆଉ ସରିନି ଦେଖନ୍ତୁ। ଏପଟେ ସେ ଆହୁରି କିଳାକିଳି କରୁଛନ୍ତି ଆଉ ଯେଉଁ ବଡ଼ ମାଛ ଦେଇଥିଲେ ଭାଜି ଦେଇଛି ଆଉ ଗୋଟେ ପିସ୍ ସାନ ପୁଅ ଖାଇବ ଆଉ ଚିକେନ ଟିକେ କାଲି ରାତିରେ ଥିଲା ସେ ବଡ଼ ଖାଇବ। କହିଲା ମାଛ ପିସ୍ଟା ମୋ ପାଇଁ ଥାଉ, ମୁଁ ପଛରେ ଖାଇବି ପଖାଳକୁ। କହିଲେ ଠିକ୍ ଅଛି, ଆଉ ଯାହା ଯେମିତି ରାନ୍ଧିଥିଲି ସବୁ ବଢ଼ାବଢ଼ି କରିଦେଇଛି, ଚାଲିବେ ତାଙ୍କ ପାଖକୁ ଖୁଆଇଦେବି ତାଙ୍କୁ। ତାପରେ ଆଉ ବାକି ତାକୁ ମାଛ ଭଜାଭୁଜି ହେଲେ ସାହୁ ବାବୁ ଆସିଲେ ଆମେ ଖାଇବୁ। ପିଲାମାନେ ଖାଇସାରିଲେଣି ଆଉ ସାହୁ ବାବୁ କିନ୍ତୁ ଗାଧୋଇ ନାହାନ୍ତି। ବାରିପଟେ ଦୁନିଆ ଲୁଗାପଟା ସଫା ହେଇଛି, ଯେଉଁ ହୋଲିରେ ଖେଳ ଖେଳିଥିଲେ ସେସବୁ ପତ୍ର ହେଇଛି, ସବୁ ସଫାସଫି କରିବେ। ଆଉ ଦେଖନ୍ତୁ କି ଅବସ୍ଥା, ଝାଳ ଏମିତି ଏତେ ଗରମ ହେଉଛି ଆପଣମାନେ ବିଶ୍ୱାସ କରିପାରିବେନି। ମାଛ ଭଜା ବି ମୋର ସରିନି, ନା ପୁରୁଣା ମାଛ ଯେଉଁ ଥିଲା ସେଇଥିରେ ଭାଜିକି ଏରା ସବୁ ରଖିଦେଉଛି ଆଉ ସେଥିରେ ଗୋଟେ ଭାରି ବସିଛି, ଏମିତି ସବୁ ଚାଲିଛି ମୋର। ଆଉ ସରିଯିବ ଏଇ ଗୋଟାକ ଭାରି ପରେ ସରିଯିବ, ଆଉ ବଢ଼ା ବଢ଼ି କରିକି ବି ରଖିଦେଲେଣି କାହିଁକିନା ଆଉ ଟାଇମ୍ ନାହିଁ। ସେ ଗାଧୋଇକି ବି ତାଙ୍କ ଗାଧୁଆ ହେଉଛି, ଜଲ୍ଦି ସଫା କରିବେ ସାଙ୍ଗେ ସାଙ୍ଗେ ଗାଧୁଆ ପଡ଼ିବେ, ତାଙ୍କର ଗାଧୁଆ ଜଲ୍ଦି କିନ୍ତୁ ଟିକେ ସଫାସଫି କଲେ ଡେରି ହୁଏ। ଆଉ ଏଠି ଦେଖନ୍ତୁ ସବୁ ଖାଇବା ସେପଟକୁ ମୁଁ ବାଢ଼ିକି ରଖିଦେଇଛି, କାହିଁକି ସେ ପଖାଳ ଖାଇବେ ଲାଗି କହିଲେ ପଖାଳ ମାଛ ବେସର ମାଛ ଭଜା ଆଉ ଟିକେ ଚିକେନ୍ ଥିଲା ପିଲାମାନଙ୍କୁ ଦେଲି ଟିକେ ରଖିଛି ଆଉ ଏପଟେ ବଢ଼ାବଢ଼ି କରିକି ରଖିଦେଇଛି। ଆଉ ଏଗୁଡ଼ା ସବୁ କ୍ଲିନ୍ ହେବ ପୁଣି ଆସି ଗାଧୋଇକି ଆସିବା ଭିତରେ ମାନେ ମୋତେ ଏତକ ସବୁ ସାରିବାକୁ ପଡ଼ିବ, ଏଇଟା ସଫା ସଫି ହେବ ତାଙ୍କ ପାଇଁ ବଢ଼ାବଢ଼ି କରିକି ରୁମ୍ ଭିତରକୁ ପୁଣି ଯିବ ଆଉ ପୁଣି ବାସନ ରଖିବି।
ସେଠି ବାସନ ବାସନ ସବୁ ପଡ଼ିଛି, ସେଇଟା ସବୁ ବି ମଜା ଧୁଆ ହେବ। ସେ ଲୁଗାପଟା ସଫା କଲେ ସେଇଟା ବି ସଫା ସୁଫି ହେବ। ତ ଦୁନିଆ କାମ ପୁରା ଥକି ଯାଉଛି ମୁଁ। ବୋଉ କଟାକଟି କରିଦେଲେ, ସେ ଯାଇକି ତାଙ୍କର ସେପଟେ ବସୁଛନ୍ତି ଆଉ ଟିଭି ଦେଖୁଛନ୍ତି, ଆଉ ବାକି ତ କାମ ମୋର ଚାଲି ଜଲ୍ଦି ଜଲ୍ଦି ପୁଣି ସାରିବି। ଫାଇନାଲି ଏବେ ପୁରା କାମ ସରିଲା, ସଫାସଫି କରିକି ଦେଲେ, ବାରିପଡ଼ି ଶୁଖାଇ ଦେଇକି ଆସୁଛି। ଆଉ ଖରା ବି ବହୁତ ଜୋର ହେଉଛି, ଶୁଖିଯିବ, ଦିନ ଆସିକି ଦୁଇଟା ବାଜିବ। ଆଉ ଗାଧୋଉଛନ୍ତି, ଏପଟେ ବଢ଼ାବଢ଼ି କରିକି ସବୁ ରଖିଦେଇଛି ଖାଇବା, ଖାଲି ଆସିଲେ ବସିବ ଖାଇବ, ତାପରେ ଶୋଇବ, ସେ ତାଙ୍କର ଯିବେ ରିଲ୍ସ ଫିଲ୍ସ କ'ଣ କରିବାକୁ। ବ୍ୟବସ୍ଥା ଚାଲନ୍ତୁ, ମୁଁ ଶୋଇବି, ଶୋଇକି ଉଠିଲେ ପୁଣି ପିଲାମାନଙ୍କ ସ୍କୁଲକୁ ଯିବାର ଅଛି, ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି, ଦେଖାଯାଉ ଯଦି ପାରିବି ଭିଡ଼ିଓ କରିବି, ନଚେତ୍ ସ୍କିପ୍, ଯେମିତି ସବୁବେଳେ ସ୍କିପ୍ କରିଦେଉଛି ସବୁ, ସେମିତି ସ୍କିପ୍ ଆଉ କ'ଣ କରିବି। ତ ସବୁ ବସନ୍ତୁ, ଆମେ ଖାଇବୁ ଆଉ। ପିୟୁଷ ଧାଇଁଆ, ଦେଖିଆ ଦେଖିଆ କ'ଣ କ'ଣ ହେଇଛି, ଟାକିଆକି ବହିଛି ଖାଇବ ବୋଲି, କିନ୍ତୁ ଆସୁନି। ଆଇଏ ଆପକା ଇନ୍ତେଜାର ତା, ମୋ ପୁଅ ରୋଷେଇକି ପୁଣି ପଳେଇଲା, ମୁଁ ଚିଡ଼େଇଦେଲି ବୋଲି କ୍ୟାମେରା ଆଗରେ। ଓ ସାହୁ ବାବୁଙ୍କ ଅପେକ୍ଷା, ଜାଣିଦେଖ।